ମର୍ଣ୍ଣିଂ। ଡକ୍ଟର ମଧୁସ୍ମିତା ହୋମିଓ ହିଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆଖି ଧରିବା ବା କଞ୍ଜକ୍ଟିଭାଇଟିସ୍। ବର୍ତ୍ତମାନ ଓପିଡ଼ିରେ ପ୍ରାୟ 70ରୁ 80 ଭାଗ ରୋଗୀ ଆଖି ଧରା ଆସୁଛନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଆଖି ଧରା କ'ଣ, ଆଖି ଧରାର ଲକ୍ଷଣ ଗୁଡ଼ିକ କ'ଣ ଏବଂ ତା'ର ହୋମିଓପାଥିକ୍ ଚିକିତ୍ସା କ'ଣ, ସେଇ ବିଷୟରେ ସାମାନ୍ୟ କିଛି ଟିପ୍ସ ଦେବି। ଆଖି ଧରା ବା କଞ୍ଜକ୍ଟିଭାଇଟିସ୍, ଆଖିର ଉପର ଲେୟାରଟାକୁ ଆମେ କଞ୍ଜକ୍ଟିଭା କୁହନ୍ତି। ସେ କଞ୍ଜକ୍ଟିଭାଟା ଗୋଟେ ଇନଫେକ୍ସନ୍ ହୋଇ, ଇନଫ୍ଲାମ୍ ହେଇ, ସ୍ୱେଲିଂ ହେଇଗଲେ ସେଇଟା କଞ୍ଜକ୍ଟିଭାଇଟିସ୍ ବୋଲି ଆମେ କୁହନ୍ତି। ଏଇଟା ଗୋଟେ ଭାଇରାଲ ଜନିତ ରୋଗ। ଏହାକୁ ଆମେ ପିଙ୍କ I ବୋଲି କହୁଛନ୍ତି। ଆଖିର ଧଳା ପରଦାଟା, ଧଳା ଭାଗଟା ପୁରା ଲାଲ ବା ପିଙ୍କ ଦିଶିବା ଏହାର ପ୍ରଥମ ଲକ୍ଷଣ। କଞ୍ଜକ୍ଟିଭାଟା ଫୁଲିଯିବା, ଆଖିର ବାରମ୍ବାର ଲୁହ ଗଡ଼ିବା, ଯନ୍ତ୍ରଣା ହେବା, ସକାଳୁ ଉଠିଲା ବେଳକୁ ବହୁତ ଲେଞ୍ଜେରା ଗଡ଼ିବା, ଆଖି ଦୁଇ ଆଖି ପେନ୍ ହେବା, ତା ସାଙ୍ଗରେ ମୁଣ୍ଡ ବିନ୍ଧା, ଜ୍ୱର, ଥଣ୍ଡା, ନାକରୁ ପାଣି ଗଡ଼ିବା ଇତ୍ୟାଦି। ଦେହ ହାତ ଘୋଳା ବିନ୍ଧା ମଧ୍ୟ କିଛି କିଛି କ୍ଷେତ୍ରରେ ଆମେମାନେ ଦେଖିବା ପାଇଁ ପାଉଛନ୍ତି। ଏହାର ଯେହେତୁ ଏହା ଏକ ଭାଇରାଲ ଡିଜିଜ୍, 7 ଦିନ 8 ଦିନ ଭିତରେ ଏହାର ଗୋଟେ ସେଲ୍ଫ ଲିମିଟିଂ ରିଲିଫ୍ ହୋଇଯାଏ। ନହେଲେ ଆପଣ କେବଳ ଲକ୍ଷଣ ଗୁଡ଼ା ଅନୁସାରେ ଆମେମାନେ ଟ୍ରିଟମେଣ୍ଟ ଦେଇଥାଉ। ତ ଏହାର କିଛି ହୋମିଓପାଥିକ୍ ମେଡ଼ିସିନ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ପ୍ରଥମ ମେଡ଼ିସିନ ଆମେ ହୋମିଓପାଥିକ୍ ମେଡ଼ିସିନ ପ୍ରଥମେ ଆଜି ଆମେ ଯେଉଁ ଦେଉଛନ୍ତି ଓପିଡ଼ିରେ, ପାଞ୍ଚ ଛଅଟି ମେଡ଼ିସିନ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ପ୍ରଥମ ମେଡ଼ିସିନ ଯେଉଁଟାକି ମୋଷ୍ଟ ଇଫେକ୍ଟିଭ୍ ଇନ୍ ଆଖି ଧରିବା ବା କଞ୍ଜକ୍ଟିଭାଇଟିସ୍ is ଇଫ୍ରାସିଆ। ଏଥିରେ ରୋଗୀର ଲକ୍ଷଣ ଗୁଡ଼ା ହେଲା ଆଖି ସବୁବେଳେ କୁଣ୍ଡେଇ ହେବା, ସକାଳୁ ସକାଳୁ ଲେଞ୍ଜେରା ବାହାରିବା, ଆଖିରୁ ବହୁତ ଲୁହ ଗଡ଼ିବା, ଲୁହଟା ପୋଡ଼ିବା, ସାଙ୍ଗରେ ନାକରୁ ବି ପତଳା ପାଣି ବାହାରିବା। ରୋଗୀ ବହୁତ କୁଣ୍ଡେଇ କୁଣ୍ଡେଇ, ଘଷି ଘଷି ଆଖିକୁ ଲାଲ ପକାଇ ଦେଇଥାଏ। ବାରମ୍ବାର ଆଖି ମିଟି ମିଟି କରେ। ଆଖିରେ ବିନ୍ଧା ସହ ମୁଣ୍ଡ ବିନ୍ଧା ବି ହୁଏ। Medicine is Euphrasia. Second medicine we are what we are giving is Allium cepa. ଆଖିରୁ ପ୍ରଚୁର ସାଧା ପାଣି ବାହାରିବା ସାଙ୍ଗରେ ନାକରୁ ବି ପାଣି ବାହାରିବ। ନାକରୁ ବାହାରିଥିବା ପାଣି ବହୁତ ପୋଳା ଜଳା କରିବ। ରୋଗୀ ରୁମ୍ ଭିତରେ ରହିଲେ ତାକୁ ରୋଗଟା ବଢ଼ିଗଲା ଭଳିଆ, ଅସ୍ୱସ୍ତି ହେଲା ଭଳିଆ ଲାଗୁଥିବ, ଯେ ଯେତେବେଳେ କି ଥଣ୍ଡା ରୁମ୍ରେ ରହିଲେ, ଥଣ୍ଡା ଜାଗାରେ ରହିଲେ ତାକୁ ଟିକେ ଆରାମ ଲାଗୁଥିବ। ତାପରେ ଥାର୍ଡ଼ ମେଡ଼ିସିନ ହେଲା ବେଲାଡୋନା। ଯଦି ଏଇ ରିମେଡ଼ିରେ, ଏଇ ମେଡ଼ିସିନରେ ରୋଗୀର ଲକ୍ଷଣ ହେଲା, ଯଦି ରୋଗୀର ଆଖି ବହୁତ ଫୁଲିଛି, ଲାଲ ପଡ଼ିଛି, ଚକ୍ଷୁ ଯନ୍ତ୍ରଣା ହେଉଛି, ହଠାତ୍ ବଢ଼ିଯାଉଛି, ପୁଣି ଯନ୍ତ୍ରଣା ହଠାତ୍ କମିଯାଉଛି, ରୋଗୀର ମୁହଁ ପୁରା ଫୁଲା ଫୁଲା ଦେଖାଯାଉଛି, ସାଙ୍ଗରେ ମୁଣ୍ଡବିନ୍ଧା ଓ ଜ୍ୱର ମଧ୍ୟ ଆସିଛି, ତେଣୁ ଏଇ ଲକ୍ଷଣ ଥିଲେ ଆପଣ ରୋଗୀକୁ ବେଲାଡୋନା ଦେଇପାରିବେ। ତା ସାଙ୍ଗରେ ରୋଗୀ ବହୁତ ବ୍ୟସ୍ତ ହେଉଥିବ ଏବଂ ଜଲ୍ଦି ଭଲ ହେବା ପାଇଁ ଚାହୁଁଥିବ। ତାପର ଔଷଧ ହେଲା ଏକୋନାଇଟ୍। ଏହା ମଧ୍ୟ ହଠାତ୍ ଆସିଥିବା ଲକ୍ଷଣ ପାଇଁ ଉପଯୋଗୀ। ସଡନଲି ଆପଣ ଦେଖିବେ କିଛି କୁଆଡ଼ୁ ନାହିଁ, ରୋଗୀର ଆଖି ଲାଲ ପଡ଼ି ଫୁଲି ଯନ୍ତ୍ରଣା ଆରମ୍ଭ ହୋଇଯାଇଛି, ଜରୁଆ ଜରୁଆ ଲାଗୁଛି, ରୋଗୀ ବହୁତ ପ୍ୟାନିକ୍ କରୁଛି, ବହୁତ ଛାନିଆ ହେଇଯାଉଛି ଆଉ ବହୁତ ଜଲ୍ଦି ଭଲ ହେବା ପାଇଁ ଅସ୍ତବ୍ୟସ୍ତ ହେଉଛି, ତାହେଲେ ଆପଣ ଏକୋନାଇଟ୍ ଦେଇପାରିବେ। ତାପର ମେଡ଼ିସିନ ହେଲା ଏପିସ୍ ମେଲ୍ ବା ଏପିସ୍ ମେଲିଫିକା। ଏଥିରେ ରୋଗୀର ଲକ୍ଷଣ ହେଲା ବ୍ୟାଗ୍ ଲାଇକ୍ ଆଖିର ତଳପତାରେ ସ୍ୱେଲିଂ ହେଇଯାଇଛି, ପୁରା ବ୍ୟାଗ୍ ଭଳିଆ ତଳପତାଟା ଫୁଲି ଯାଇଛି, ଆଖି ପତା ଲାଲ, ଫୁଲିବା, ପୋଡ଼ିବା, ମହୁମାଛି ବିନ୍ଧିଲା ଭଳିଆ ଯନ୍ତ୍ରଣା ହେଉଛି ଆଉ ଆଖିରୁ ଗରମ ଲୁହ ବାହାରୁଛି। ରୋଗୀ ଆଲୁଅକୁ ବିଲକୁଲ ଦେଖିପାରୁନାହିଁ। ଆଖି ଧରିଲେ କଞ୍ଜକ୍ଟିଭାଇଟିସ୍ରେ ଫଟୋଫୋବିଆ ବୋଲି ଏକ ଲକ୍ଷଣ ଦେଖାଯାଏ, ଯେଉଁଥିରେ ରୋଗୀ ଆଲୁଅକୁ ଦେଖିପାରେ ନାହିଁ। ଚେହେରା ପୁରା ଲେଞ୍ଜେରା ଯେଉଁ ବାହାରୁଛି, ଚେହେରା ପୁରା ପଫି ହେଇଯାଇଛି। ଲେଞ୍ଜେରା ଯେଉଁ ଆଖିରୁ ବାହାରୁଛି, ତାହା ପୁରା ପାଚିଲା ଭଳିଆ ଓ ଧଳା ଧଳା ସକାଳକୁ ବାହାରୁଛି। ତାପର ମେଡ଼ିସିନ ହେଲା ପଲସେଟିଲା। ଏଥିରେ ଆଖି ପୁରା ଶୁଖିଲା ରହିବ, ଆଖି ଭିତରେ ବାଲି ଥିଲା ଭଳିଆ ରଚ ରଚ ଲାଗିବ। ଆଖି ଧରିବା ସାଙ୍ଗରେ ବହଳିଆ ଡିସଚାର୍ଜ, ଡିସଚାର୍ଜ ଯେଉଁ ଆଖିରୁ ବାହାରୁଛି ପୁଜ ଭଳି, ଅଠା ଭଳିଆ ଲାଗୁଛି, ଇଏ ୟେଲୋ କଲର୍ର ଦେଖାଯାଉଛି। ଲୁହଟା ପୋଡ଼ିବା ଓ କୁଣ୍ଡେଇବା ହେଉଛି। ଆଖି ପତା ଚେହେରାରେ ପୁରା ଲେଞ୍ଜେରାରେ ଯୋଡ଼ି ହୋଇଯାଇଛି। ରୋଗୀକୁ ବାହାରେ ବୁଲିଲେ ଭଲ ଲାଗୁଛି ଏବଂ ଟିକେ ଆରାମ ମିଳୁଛି, ତାହେଲେ ଆମେ ପଲସେଟିଲା ମେଡ଼ିସିନ ଦେବା। ଏବଂ ତାପରେ ଲାଷ୍ଟ ମେଡ଼ିସିନ ଆମେ ଦେଉଛନ୍ତି ବର୍ତ୍ତମାନ ଏଇ ରୁଟା। ଏହା ବି ଆଖି ପାଇଁ ଗୋଟେ ଚମତ୍କାର ମେଡ଼ିସିନ। ଆଖିର ଯନ୍ତ୍ରଣା ପାଇଁ ରୁଟା ଗୋଟେ ଚମତ୍କାର ମେଡ଼ିସିନ। ଆଖି ଧରିବା ସାଙ୍ଗେ ସାଙ୍ଗେ କ୍ଲିଅର ନ ଦିଶିବା, ମେଘୁଆ ମେଘୁଆ, ଫଗି ଫଗି ଦିଶିବା, ମିଷ୍ଟି ସେନ୍ସେସନ୍, ମିଷ୍ଟି ଭଳିଆ ଦିଶିବା, ଆଖି ବହୁତ ପେନ୍ ହେବା। Great pain, eye pain remedy is Ruta. ସେତେବେଳେ ବହୁତ ସିଲେଇ ବୁଣେଇ କଲା ପରେ ଆଖି ପୋଡ଼ିବା, ବିନ୍ଧିବା ବା ନିଆଁ ଭଳି ଗରମ ଲାଗିବା, ଆଖି ବହୁତ ଟାୟାର୍ଡ଼ ପୁରା ଲାଗିବା, ସେତେବେଳେ ଆମେ ରୁଟା ଦେବା କଥା ଭାବିବା। Thank you. ଏଇ ଯେଉଁ ମେଡ଼ିସିନ ଗୁଡ଼ା ଆପଣମାନଙ୍କୁ କହିଲି, ସବୁ ମେଡ଼ିସିନ ଗୁଡ଼ା 30 ବା 200 ପୋଟେନ୍ସିରେ ଆପଣ ରୋଗୀକୁ ଦିନ ସାରା ପ୍ରାୟ ଚାରିଥର ବା ଛଅଥର ରିପିଟ୍ ଦିଅନ୍ତୁ। ଯଦି ବହୁତ ଯନ୍ତ୍ରଣା ଅଛି, ତାହେଲେ ଅଧା ଘଣ୍ଟା ଘଣ୍ଟେରେ ମଧ୍ୟ ରିପିଟ୍ ଆପଣ ଦେଇପାରିବେ। ପାଖାପାଖି ଦିନରେ ଚାରି ଖୁରାକ 3 ଦିନ ପାଇଁ ଦିଅନ୍ତୁ। ରୋଗୀକୁ ବହୁତ ଜଲ୍ଦି ଆରାମ ଲାଗିବ। ପ୍ରାୟ ଦିନେ 2 ଦିନ ଟ୍ରିଟମେଣ୍ଟ ଭିତରେ ରୋଗୀକୁ ଆରାମ ଲାଗିବ। ଇଏ ହେଲା ହୋମିଓପାଥିକ୍ ମେଡ଼ିସିନର କଥା। ତାକୁ ଛାଡ଼ିଲେ କିଛି ପ୍ରାଥମିକ ଚିକିତ୍ସା, ଯେମିତିକି ଆପଣ ଆଖି ବା ମୁଣ୍ଡରେ ଜମା ପାଣି ଦେବେ ନାହିଁ, ଗାଧୁଆ ଗାଧୁଇ ଜଗିବେ। ତା ସାଙ୍ଗରେ ଜମା ଆଇଁଷ, ଭାଇରାଲ ଡିଜିଜ୍, ଯେକୌଣସି ଭାଇରାଲ ଡିଜିଜ୍ ହେଲେ କିଛି ବି ନନଭେଜ୍, ଆଇଁଷ ଖାଇବେ ନାହିଁ। ହେଲେ ଆପଣଙ୍କ